नंदलाल तुंदरे हरि हरि बेकरे तुलसी गोपर मथुरा चले मोर आउ जिए मते विरोध कला करी दे भीतर जिया का तीन लगन गई तकल थई संध्या जाई राति आसी 9टा हेलानी सब अरेंजमेंट सुनिचे अरेंजमेंट हेई जाईचे पिताश्री माताश्री की कहली ठीक है देसी चिकन दिखे ताको के खाए बोली दे दे हेले माता रागी की पक्ष साले मारी दिला का मो पेटो मारी खाइया बिना हमको ओराई तो करी साइलन माधवी ए माधवी जाउची तो से कामरी तम माँ को कौन कही जब ठाकुर को डाकुच डाक आम बाप पुओर पेट मारनी आलो ते कौन कर सन्ध्या 7टा बेला पूजा सारे राति आसी 9टा हेलानी आलो तू तो जानिछु सन्ध्या हेले आम बाप पुओर टिके क्लास चले बोली কিন্তু বুনিবা আজি ভিতরে মধুমাস রক্ষা করে চলিবনি এ ছোটলি ছোট আলো লম্বা করে নিষ্ঠাকে ধরে দেলু কহিলু কোন না আজি ভাগবত গোসাই তো পূজা হবো এই সব জিনিস ভর্তি করি আনি তো কাম হেলাটি আলো মো কাম রে তে রঙ্গ দেখাউছু কোন দেই আরে যা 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 মাছ কি চিকেন দিকে ফ্রাই করে আনবু আজ দেহটা তোমার ভালো লাগে পিতাশ্রী মতে বি খাইয়ে আজকে আরে যাউনু আজি ঘরে আইছে এই পারিবে ভাগবত গোসাই প্রসাদ দি খাইবাস এ মাধবী মাতে মাপি চুপি কথাবার্তা কই কহুছি মাতে পিতাশ্রীর সুরা পান করে ইচ্ছা হলা তারপর আত্মার প্রস্তাব দিও নি মা এই চুপ কর এই কাজ কম না আরে মাধবী 5 ବର୍ଷ ପର୍ଯ୍ୟନ୍ତ ପୁଅକୁ କରିବ ପାଳନ 16 ବର୍ଷ ପର୍ଯ୍ୟନ୍ତ ପୁଅକୁ କରିବ ଶାସନ 17 ବର୍ଷ ହେଲେ ପୁତ୍ରେ କରି ନିତ୍ୟ ବଳ ଏ କଥା କହିଛନ୍ତି ମୁନି ଋଷିଗଣ ନନ୍ଦଲାଲ ଭାଗବତ ଆରେ କଣ କହିଲା ସଂସାରେ ଠିପୁ ଯେତେ ଦିନ ହେ ଗୋବିନ୍ଦ ଖୋଜିବୁ ଆମେ ନିକାଚନ ହେ ଗୋବିନ୍ଦ
କରିବି ମାନେ ମାଧବୀ ମାଧବୀ ମୋ ମୁହ ଉପରେ ଜବା ଏ କେଶବ ବଳ ପଣ୍ଡା ମୁହ ଉପରେ ଜବା ଛାଡ଼ିନି ଛାଡ଼ି ମାଇକିରାକୁ ଛାଡ଼ି ଆଜି ମୁଁ ତାକୁ ଚିଅନ୍ତା ଭାଇ ପିତାଶ୍ରୀ ମାତେ ମରିଯିବେ ଯେ ମାତାଙ୍କର ପୁଣ୍ୟ ବଳେ ତମେ ଧରିବ ଭାବ ଆଜି ବିନା ନିରାମିଷ ରାଜସ୍ତରରୁ ଆଣିଛି ଚଳେଇଦବା ଚାଲିକି ଆଇଁଷ ଦେଖିବା ଗୋବିନ୍ଦ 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 ପଶୁଙ୍କର ସୀମ କରନ୍ଦ ସେବା କରନ୍ଦ ପାଳନ କରି ଫେରେ ଚଳିଲେ ଭଜନାରୀ ପ୍ରସାଦ ନିଅନ୍ତୁ ବାବୁ। ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲ ତମେ କଣ ଜାଣିନ ମଦ ସାଥିରେ ମହାପ୍ରସାଦର ମହାପ୍ରଭୁଙ୍କ ଭୋଗ ଖାଏ ଘୋର ପାପ ହୁଏ ଏ କଥାଟା କଣ ତମେ ଜାଣିନ ବାରମାସର ଶ୍ରେଷ୍ଠ ପୂର୍ଣ୍ଣିମା ପ୍ରଭୁ ଭଗବତ ଗୋସାଇଙ୍କ ଜନ୍ମତିଥି ଏଭଳି ଦିନରେ ନ ପିଇବା ମୋର ପାପ। ପାପ କେମିତିଆ ଜିନିଷ ଦେଖିଛୁ ଆରେ ଆତ୍ମାକୁ ବାଧା ଦେବା ହଉଛି ମହାପାପ ଆତ୍ମା ଯାହା ଡାକୁଛି ସେଇଆ କର ଆମ ଆତ୍ମା ଡାକିବା ଆମେ ସୁରାପାନ କରିବା ପାଇଁ ଆମେ ସୁରାପାନ କରୁ ତୋର ପୂଜା କାମ ସରିଲା ଚୁପଚାପ ଦକ୍ଷିଣ ନେଇ ଏଠୁ ଚାଲିଯା ଚାଲ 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 ପଇସା ନିଅ ସିଧା କେବଳ ଦକ୍ଷିଣ ପାଇଁ ପୂଜା କରେନି ଆଉ ସେ ପୂଜା କରେ ଜନମାନଙ୍କର ମଙ୍ଗଳ ପାଇଁ ମାନେ ଜନମାନଙ୍କର ପୁଣ୍ୟ ଫଳ ପାଇଁ ଜନମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ। ଗଙ୍ଗାରେ ସାଳ ବିସର୍ଜନ ଗୟାରେ ବ୍ରାହ୍ମଣମାନେ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଁ ଏ କଥାଟା ତମେ ଜାଣିନ ତମ ଘରେ କବିଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି। ପୌରୋହିତ ସଳା ବଡ ବଡ କଥା କହୁଛ ଭାଇ ଲକ୍ଷ ଲକ୍ଷ ଟଙ୍କା ମତ କରି ଏ ଭାଗବତ ମଣିଷଙ୍କ ମନ୍ଦିର ତିଆରି କରୁଛି ଆରେ ଟଙ୍କା ଦିଅ 1000 ଟଙ୍କା ଲେଖା ଭୋଗ କରୁଛି ଏଇଟା କଣ ପୁଣ୍ୟ ନୁହେଁ ପୁଣ୍ୟ ନୁହଁ ପାପ। ତମ ଭଳି କବି 1000 ମନ୍ଦିର ତିଆରି କଲେ ମଧ୍ୟ ସେ ମନ୍ଦିରରେ ଦେବତା ପୂଜା ପାଇବେନି। ବ୍ରାହ୍ମଣ ପୌରୋହିତ ପୂଜା ପାଇବେ
ତୁଳସୀ ମା ଗୋପରୁ ମଥୁରା ଚାଲେ ମୋରି ଲୀଳା ଆଉ ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା ଏମିତି ନାଇଁ ନା ଖାଇ କେତେ ଖାଇବ ମତ୍ୟବନ୍ଦରେ ଦେହ ବହି ଦେବତା ହେଲେ ମରି ଯିଏ ମୋ ପିତାଙ୍କ ବୈରୀ ତା ପେଟରେ ଭୁଷିବି ନେଉଥିଲି ଗୋବିନ୍ଦ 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 ପଦୁ ଗଳୁଛି ମକର ବନ୍ଦ କର ସେ ଗୋବିନ୍ଦ ଗୋବିନ୍ଦ ଅମୃତ ନାମ ସେ ଗୋବିନ୍ଦ ଗୋବିନ୍ଦ ଅମୃତ ନାମ ତୁଣ୍ଡା ଧରିଲେ ମତେ ଘୃଣା ଲାଗୁଛି ଭାଇ ଶେଷରେ ମଦ ମିଶା କଲେ ସେ ନିଜ ପରୋହିତ ଗୁଣାଇ ଦେଲ ଆରେ କଣଟା ହାତ ଭାସିଗଲା ଗୋଟେ କଳ ପୁରୋହିତ ମରିଗଲା ଆରେ ଟଙ୍କା ଫୋପାଡ଼ିଲେ ପରୋହିତଙ୍କର ଅଭାବ ରହିଲାନି ଗର୍ବ ଅହଙ୍କାର ଆତ୍ମଗର୍ବ ଧ୍ୱଂସଦାୟୀ ନବ ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମହାମାରୀ ଦୁର୍ଯ୍ୟୋଧନ ଅଧର୍ମର ବିନାଶ ସୁନିଶ୍ଚିତ ବାବା ସୁନିଶ୍ଚିତ ନନ୍ଦରାଜା ଏ ନନ୍ଦରାଜା ଏ ଶଳା କେମ୍ପାଟା ମୋ ଛୁଆ ନୁହଁବେ ଏ ଶଳା କେମ୍ପାଟା କୋଉ କୂଳ ଘରେ ବସି କେଫା ମାରୁଛୁ ତ ତତେ କିଛି ଜଣା ପଡୁନି ସକାଳୁ ତ ଖାଇବାକୁ ଧରି ମେଡିସିନ ଖର୍ଚ୍ଚ ପର୍ଯ୍ୟନ୍ତ କେତେ ଟଙ୍କା ଲାଗୁଛି ତାର ହିସାବ ରଖିଛୁ ହଁ ହିସାବ ରଖିଛି ଆଉ ହିସାବ କରି ବୁଝିଛି ପାଟେ ଅଧିକ ଯେତେ ଧନ ସେ ନୁହେଁ ଦୁଃଖ ପ୍ରୟୋଗ ଏ କେମ୍ପା ବାପା ଯୋଉ ଘର ଗୋଟେ ଡାକ୍ତର ପାପ କହିଲେ ସରିବନି ସେ ଘରେ ଜନ୍ମ ହେବା ଅଭିଶାପ ବାପା ଏ ସେ ଅଭିଶାପ କଥା ମୁହଁରେ ଧରିଲା କୋଉ ହିସାବ ନବ କହ ତା ନହେଲେ କଣ କରିବ ମାରିବ ତାର ମାରିଦିଅ ମତେ ତମ ଭଳି ବାପର ପୁଅରା ମହାରଥୀ ବାପା କେମ୍ପା ଲେଖେଳ ବଡ଼ ବଡ଼ କଥା କହୁଛୁ ଆରେ ମୋ ମୁଣ୍ଡ ଗରମ କନ୍ୟା କହୁଛି ଶୁଣ ବଳା ବଳା ଏଠୁ ଆରେ ନନ୍ଦନା ହେ ନନ୍ଦନା ଆରେ ଏଇଟା ଦେହରେ ପେଟ୍ରୋଲ ପକେଇକି ଆପଣ ନିଆଁ ଲଗେଇକି ଆଉ ଅସ୍ତି ନେଇ ସମୁଦ୍ରରେ ବିସର୍ଜନ କରିଦେବା ଏ ଶଳା ପଳେଇଗଲା ମୁକ୍ତି ପାଇଯିବାରେ ମୁକ୍ତି ଆରେ ମୁଁ ତମମାନଙ୍କୁ ପରିଚୟ ଦେବି ତମମାନଙ୍କୁ ହଁ କହିଲେ ଅନେକ ଖେଳ ହତ ରଖ ପାଟି ଓ ଆମକୁ ପୋଲିସ ଦେବ ପାଟି ଓ ବଞ୍ଚି ରହି କିଛି ଲାଭ ନାହିଁ କିଛି ଲାଭ ନାହିଁ କଣ କରିବ ମାରିଦିଅ ମତେ ମୋ ମନ୍ଦିରରେ ବିକ ନାହିଁ ବାପା ମାରିଦିଅ
ପୁଅ ମୁହଁରେ ଲଗାନ୍ତି ମାନେ କୋଉ ଦିନ ମୁଣ୍ଡକୁ ପିତ ଚଢିବ ତ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। ତମମାନଙ୍କୁ ଧର୍ମ ପାଇଲେନି ଭାଇ, ତମମାନଙ୍କୁ ଧର୍ମ ପାଇଲେନି। ମୋର ପାଟିଟା ଚୁପ କରିପାରୁ। ଦେଖ ମୁଁ ତମକୁ କହୁଛି ମୋର କାହାକୁ କିଛି ବି କହିବନି। ତମେ ଲାଷ୍ଟକୁ ପଡ଼ିଦିଅ। ନନ୍ଦଲାଲା ପିତାଶ୍ରୀ ଏ ନନ୍ଦଲାଲା ପିତାଶ୍ରୀ ଆରେ ମୁଁ ଚାହିଁଥିଲି ଏ ମାଇକିଲିଆଟା ମୋର ନୁହେଁ ବୋଲି, ହେଲେ ଆଜି ଜାଣିବି ଏ ମାଇକିଲିଆଟା ଗୋଟା ପଳେ ମୋର। ଏ ନନ୍ଦଲାଲା ଆରେ ଚାଲ ଚାଲ ଲାଷ୍ଟକୁ ଉଠେଇବ ଚାଲ। ପିତାଶ୍ରୀ ନନ୍ଦଲାଲା ନନ୍ଦଲାଲାର ଭାଗବତ ମତେ କହିଲେ। ଆରେ କଣ କହିଲା? ହରିର କତ ଯେତେ ଅଛନ୍ତି ଗୋବିନ୍ଦ ସେମାନେ ନରକେ ପଡ଼ନ୍ତି ହେ ଗୋବିନ୍ଦ କେବେ ହଇବ ତୁ ପାର ହେ ଗୋବିନ୍ଦ ହରିକି ସୁମରଣ କର ହେ ଗୋବିନ୍ଦ ଗୋବିନ୍ଦ। ଦୁଃଖ ଦେଖି ମୁଁ ସହିପାରୁନି ଲୋ ବୋଉ। ମୋର ନା ମରିଯିବାକୁ ଭାରି ଇଚ୍ଛା ହଉଛି। अरे मोहनो ये बाबू से बाबू को भाई किसी हुए रे ବୋଉ ମୁଁ ସେମାନଙ୍କୁ ପୋଲିସରେ ଦେବି ବୋଉ, ମୁଁ ସେମାନଙ୍କୁ ପୋଲିସରେ ଦେବି। अरे कितने बड़ा पुलिस से कोई बुतो ये मने भरो नारी हरंती मने वो मन कुटो सुगा आदर करंती जो राती नगर बने रे मुड़ी धोती बड़ी सभी मरंती और राती हेले वासना सुंदरी मना करो हंडो मचे अरे जेते कहिली बापो कथा सरी बोली ଏଭଳି ପାପୀମାନଙ୍କୁ ଆସିପାରିବା ଦରକାର ଲୋ ବୋଉ, ଆସିପାରିବା ଦରକାର। हसी कुंजगी बापो को डरी छे बहुत ବୋଉ ଏ ପାପର ବଦଳ ନା ମୁଁ ଭାରି ଅଣନିଶ୍ୱାସ ହେଇଯାଇଛି ଲୋ ବୋଉ। ସେମିତି କହନି ଚାନ୍ଦୋନି ବାପୁ ପୁଅ ଦି ଜଣ ତତେ ବି ଜୀବନରେ ମାରି ଦେବେ ରେ ବୋନ ନକରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ ଲୋ ବୋଉ। रे बोन अरे तू मरी गले मो आखिरू लुह पोछिब कि ए विषय ଭିତରେ ତୁ ହଉଛୁ ମୋ ପାଇଁ ଟିକେ ଅମୃତ ଏ ନର୍କ ଭିତରେ ତୁ ହଉଛୁ ମୋ ପାଇଁ ଟିକେ ସ୍ୱର୍ଗ ଆଉ ଏ ନହଲ କୋଲା ଭିତରେ ତୁ ହଉଛୁ ମୋ ପାଇଁ ଟିକେ ଛାଇ ଏ ବୋଉ ଆଲୋ ପାପକୁ କ୍ଷମା କରିବା ମହାପାପ ଲୋ ବୋଉ। ଏ ପାପକୁ ଦେଖିବା ଅପେକ୍ଷା ନା ଆଖିକୁ ଫୁଟେଇଦେବା ବହୁତ ଭଲ ଲୋ ବୋଉ। ତାହେଲେ ଆଉ ଠିଆ ହେଇଛୁ କାହିଁକି? ଆରେ ମୋ ଆଖି ଫୁଟେଇ ମତେ ମାରିଦେ ଆରେ ମାରିଦେ ମତେ ଆରେ ବୋନ କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ କେତେ ନିରୀହ ଝିଅଙ୍କର କାନ୍ଦଣା ଶୁଣିଛି ସବୁ ଦେଖେ ସବୁ ଶୁଣେ ହେଲେ ପଥର ଭଳିଆ ସବୁ ସହିଯାଏ କାହାକୁ କିଛି କହିପାରେନି ମୋହନ ତୁଣ୍ଡ ଖୋଲିଲେ ମହାଭାରତ ଆଉ ଯଦି ମୁହ ଖୋଲିବି ନର୍କ ଯନ୍ତ୍ରଣାରୁ ଆହୁରି ଯନ୍ତ୍ରଣା ଜାଣିଛି ମୋହନ ମୋ ବାର ବ୍ରତ ଓଷାର ମାନେ ଏଠି କିଛି ବି ନାହିଁ କିଛି ନାହିଁ ତୁ ପରା ମତେ କହିଥିଲୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏମାନେ ନାରାୟଣ ନୁହଁଥିଲେ ବୋଉ, ଏମାନେ ଗୋଟାଏ ଗୋଟାଏ ରାକ୍ଷସ। ଆମର କାହାକୁ କିଛି କହିବା ଦରକାର ନାହିଁ ଆମେ ମା ପୁଅ ଦି ଜଣ ସବୁ ଦୁଃଖ କଷ୍ଟ ସହିବା ଆଉ ଦିନ ସହି ନ ପାରିବା ଭାଗବତ ଗୋସାଇକୁ ନଈରେ ବସେଇ ଦେଇ ଆମେ ଆତ୍ମହତ୍ୟା କରିଦେବା ତୁ ସେମିତି କଥା
କଥା ଦଉଛି ଯେତେ ଦିନ ଯାଏ ଗୀତା ଭାଗବତ ଥିବ ସେତେ ଦିନ ଯାଏ ମୁଁ ଚୁପ୍ ରହିବି ଲୋ ବୋଉ, ମୁଁ ଚୁପ୍ ରହିବି। মোহন সেইদিন মুহ খুলিব ଯୋଉଦିନ ମୋ ମୁହଁରେ ତୁମେ ପାଣି ନେଇ ସେ ଭାଗବତରୁ ପଦେ ଗାଇବୁ ଆଉ କହିବୁ ଆକୃଷ୍ଟ ବନି ଯାଉ ଯିବ। কৃষ্ণ বলে ମଣିଷ କଣ କରିବ କିଛି ବୁଝିପାରୁନି। କଣ କହିବି ବାପା, ଚିନୁଟା ଆମର ଏତେ ତଳକୁ ଖସିଗଲା। ଆରେ କଣ କରୁଛୁ? ଆରେ କଣ କରୁଛି ଆମ ଚିନୁଟା? ଚିନୁଟା ବାହା ହେଇ ଘରକୁ ବୋହୁ ନେଇ ଆସୁଛି। ହେଇଠି ଆଜିକାଲି ଭଲ ପାଇ ବାହା ସବୁ ପୁଅ ଝିଅ ମାନଙ୍କର ନିତିଦିନିଆ କଥା ହେଇଗଲାଣି। ତମେ କାହିଁକି ରାଗୁଛ କହିଲ? ହେଇଠି ଆମ ଜୀବନ କିଛି ଭୁଲ କରିନି, ସବୁ ପୁଅ ଝିଅ ଭଳି ସେ ବି ଭଲ ପାଇ ବାହାରିଛି। ସେଥିରେ ଅସୁବିଧା ରହିଲା କୋଉଠି? କଣ କାହାକୁ ବାହା ହେଇଛି ସେ କଥା ଶୁଣିଲେ ଆକାଶ ମୁଣ୍ଡ ଉପରେ ପାଦ ତମ ମାଟିଟା ଉଭେଇଯିବ। କଣ କହିଲ? କାହାକୁ ବାହା ହେଇଛି ଶୁଣିଲେ ଆକାଶ ମୁଣ୍ଡ ଉପରେ ଛିଣ୍ଡି ପଡିବ, ହଁ। ମାଟିଟା ଖସିଯିବ। କହୁନ ସେ କାହାକୁ ବାହା ହେଇଛି? ଆରେ କହୁନ। ଶୁଣିବୁ ହଁ। ଶୁଣିବୁ ସେ କାହାକୁ ବାହା ହେଇଛି? କୁହ ମ, କେତେ ପଟେଇ ହଉଛ? ବଡ ମୁଣ୍ଡା ସାର୍ଙ୍କ ଝିଅକୁ ବାହା ହେଇଛି। ସାଉଥକୁ ଛ- ତାକୁ ସେ ତାଙ୍କ ପିଠାରୁ ଦୂର କରିଦେବୁ। ଆରେ ଯେମିତି ଘର ଭିତରକୁ ପଶି ନ ପାରେ। ଆରେ ଯାହା ସହିତ ଯା। तो मुंड में लगुच ठीक नहीं है। हेलो ए बड़ पटा साथ जो जाने से हम किसी कर बुझलु କିଛି ବି ହବନି, ସେମିତି କିଛି ବି ହବନି। ଏଠି ତମେ ଏଠି ଠିଆ ହେଇଥା, ମୁଁ ଯାଉଛି ବନ୍ଦାପନା ଖାଇ ନେଇ ଆସେ। କିଛି ବି ସେମିତି ହବନି। कथा का मुंड हालका नहीं ना बुझलु ए चोइती କଣ तो जानी दू अपने बड़ा अच्छा क्या अच्छा हमको दियो बुझवा मना अगर तो वैसे ही कुछ मंदिर को बुझवा मना तो कोई केमते हल्का ना उठे ଦେଖ ବଡ ବଡ ସାଥୀ ଯାହା ବି ଭାବୁଛନ୍ତି ହବନି। ସିଏ ତାର ଝିଅକୁ ଆମକୁ ପଟେଇ ଦେଲେ ହବନି। केबे नुहे से केबे हम चुनु को जोई भाबे ग्रहण करि परिबे ଆରେ ଅସୁବିଧା ତୁ ସେଟା ଅସୁବିଧା ରହିଲା। ସିଏ ଆମ ଝିଅକୁ ଯଦି ଜୟ ଭାବରେ ଗ୍ରହଣ କରିବେ, ଆମେ ବି ତାଙ୍କ ଝିଅକୁ ବୋହୂ ଭାବରେ ଗ୍ରହଣ କରିବୁ। ତମେ ଏଠି ଠିଆ ହେଇଥା, ମୁଁ ଯାଉଛି ବନ୍ଦାପନା ଖାଇ ନେଇକି ଆସେ। ଏଇଠି ଠିଆ ହେଇଥା। ए बहु ବାପା तू बुझलु कहीं अरे ब्राह्मण को ने तू बहु कले हमर अमंगल हबो अमंगल हबो हमर बापा आसी गले बापा भाई नुआबू जाओ प्रणाम करो जा ओ बाबा तुमे चिन्हू को प्रेम विवाह करिछ हमको प्रणाम करला पूर्व तुमे कह ए कथा कर तुम बापा को पचारिथिल ए मां तमे हम जाति विषय जानिबे तमे चिन्हू को विवाह हेलो केबे
ବୋହୂ ହେଲେ ତୋ ପାଇଁ ତ ବାପ ଘର ସବୁଦିନ ପାଇଁ ବନ୍ଦ ହେଇଯିବ। ଝିଅ ପାଇଁ ବାପଙ୍କର 2.5 ଦିନର ସମ୍ପର୍କ, ସେ ସମ୍ପର୍କ ମାନେ କିଛି ନଥାଏ। ଏ ମା ଏ ଘରେ ପାଦ ଦେଲେ ତମେ ପ୍ରତ୍ୟେକ ଦିନ ଫୁଲ ବାଉଁଶ ଧରି ଗାଁ ଦାଣ୍ଡରେ ବୁଲି ବୁଲି ବିକିବାକୁ ପଡେ। ପ୍ରତ୍ୟେକ ପୁଣ୍ୟ ତିଥିରେ ଏ ବାର ଦୁଆର ବୁଲି ପିଠାପଣା ମାଗି ଆଣିବାକୁ ପଡିବ। ସୀତା ପରି ପଞ୍ଚପୀଠର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିଦେବି। ମୋ ଶାଶୁଘର ମୋ ପାଇଁ ବୈକୁଣ୍ଠପୁର। ଏ ମା ତୁ ବୁଝୁନୁ କାହିଁକି? ତୁ ଏ ଘରେ ପାଦ ଦେଲେ ତମେ ହେଇଯିବ ଏ ଗୋଚ୍ଛାଇତ ଘରର କୁଳବୋହୂ। ଏ କେଶବ ବଡ଼ ପଣ୍ଡାର ଝିଅ, ସେ ହେବ ଗୋଚ୍ଛାଇତ ଘରର ବୋହୂ। ଆମମାନଙ୍କର ସାହସ ତ କିଛି କମ୍ ନୁହେଁ। ଓ ସରଳ ନିରୀହ ଝିଅଟାକୁ କଳି ପଚି ଫସାଇ ଦେଲ। ନାଇଁ ଶାନ୍ତେ, ବାପା ଚିନୁମାଙ୍କୁ ସବୁ କଥା ପଚାରିଲେ। ସେ ତ ପରସ୍ପର ଭଲ ପାଇ ବାହା ହେଇଛନ୍ତି, କିନ୍ତୁ ଚିନୁମା ବାପାଙ୍କର ସବୁ କଥାରେ ରାଜି। ଆରେ ସିଏ ରାଜି ହେଲା ନା ତମେ ମାନେ ତାକୁ ଜୋର ଜବରଦସ୍ତି କରି ରାଜି କରେଇଛ? ନାଇଁ ସାମେ ଆମେ କେହି ତାକୁ ବାଧ୍ୟ କରିନୁ, କେହି ବାଧ୍ୟ କରିନୁ ତାକୁ। କଣ ଅଛି କିରେ ତମର? ଯଦି ବଦି ନା କଣ ଅଛି? ଆରେ ଗୁଲା ମାଉସ ବିକିଲେ ମୁଠାଏ ଭାତ ଖାଇବ। ଆରେ ଜମି ବାଡ଼ି ଯାହା ଥିଲା ସେ ସବୁ ମୋ ପାଖରେ ବନ୍ଧା କରିଛି। ମୂଳ ତ ଛାଡ଼, 7 ଜନ୍ମ ଚେଷ୍ଟା କଲେ ବି ସେ ଶୁଦ୍ଧ ଟଙ୍କା ଶୁଚି ପାରିବନି। ପଇସା ଦେଲା ଓ ବୁଝିଲି। ମୋ ଝିଅକୁ ବୋହୂ କରି ନେଇ ଏ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଯେ ଘରେ ଆରେ କେଶବ ବଳ ପଣ୍ଡାର ଝିଅକୁ ବୋହୂ କରି ଆଣିଛି। ତମ ବେଳଙ୍କର ସାହସ କିଛି କମ୍ ନୁହେଁ। ଆରେ କହ କୋଉ ଦିନ ଟଙ୍କା